ଜୟ ଜଗନ୍ନାଥ ଓଁ ନମ ଶିବାୟ। ବର୍ତ୍ତମାନ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ସେଥିଲାଗି ଆମେ ଶିବ ମନ୍ଦିର ଆସିଛୁ। ଆମ ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ଶିବ ମନ୍ଦିରରେ ଆଜି ଅନ୍ନର ବ୍ୟବସ୍ଥା ଅଛି। ବର୍ତ୍ତମାନ ଦେଖନ୍ତୁ এটা শিব মন্দির। আমি পৌঁছে গেলে এটা শিব মন্দির। বর্তমান শিব মন্দিরে ধীরে ধীরে ভিড় হয়ে আসলানি। এটি দান বাক্স ଅଛି। যে ভক্তମାନେ ଦାନ କରିବାକୁ ଚାହୁଁଛନ୍ତି ସେ ଦାନ ବାକ୍ସରେ ପଇସା ପକାଇବେ। ଶିବ ମନ୍ଦିର ବର୍ତ୍ତମାନ ଶୃଙ୍ଖଳା ପାଇଁ ଲାଇନ୍ରେ ଯାଇକି ବ୍ୟବସ୍ଥା କରୁଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ବହୁତ ଭିଡ଼କୁ ନଜର ରଖି ଆମ ଶିବ ମନ୍ଦିର କମିଟି ତରଫରୁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଗାଡ଼ିରେ ଯାଇ ଶିବଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ଆସୁଛନ୍ତି। ଭୋଜିର ବ୍ୟବସ୍ଥା ଆମର ଓଁ ନମ ଶିବାୟ ମଲ୍ଲାର ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜି ଅନ୍ନ ଛତ୍ରର ବ୍ୟବସ୍ଥା କରାଯାଇଛି। 9ଟା 10ଟାରୁ ଭୋଜି ଆରମ୍ଭ ହୋଇଯିବ। 2-3ଟା ଯାକ ଭକ୍ତମାନ ସେମାନେ ଆସି ପ୍ରସାଦ ସେବନ କରନ୍ତୁ। ଶାଗ ଆସିଗଲା। ପାଣିର ବ୍ୟବସ୍ଥା କରାହେଇଯିବ। ପାଣି ଟିକେ ବହୁତ ଦୂରରୁ ଆସୁଛି।